ହାଏ ଫ୍ରେଣ୍ଡସ୍, ଓଡ଼ିଆ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମତଃ ପାଖାପାଖି 2 ମାସ ପରେ ମୁଁ ଗୋଟେ ଭିଡ଼ିଓ କରୁଛି, କାରଣ ମୋର କିଛି କାମ ଥିବା ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ସମୟ ଅଭାବରୁ। ସେଥିପାଇଁ ଆପଣ ପ୍ଲିଜ୍ ମାଇଣ୍ଡ କରିବେନି ଏବଂ ହଁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ପୁଣି ସେମିତି ଆଗ ଭଳି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ଭୁଲିବେନି। ଆକ୍ଚୁଆଲି ଏ ଭିଡ଼ିଓଟି ଆସିଛି, ଆମର ଗୋଟେ ନୂଆ ଯୋଜନା, ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଯୋଜନା ଆସିଛି। ଯୋଜନାଟିର ନାମ ହେଉଛି କ'ଣ ନା ଆମ ଘରେ ଏଲ୍ଇଡି ବଲ୍ବ ଯୋଜନା। ଏଇ ଯୋଜନାରେ ଆପଣଙ୍କୁ କ'ଣ ମିଳିବ, ସେ ବିଷୟରେ ସବିଶେଷ ତଥ୍ୟ ଦେବି ଏବଂ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମଝିରୁ ଦେଖିବା ବନ୍ଦ କରିଦେଲେ ଆପଣ କିଛି ଜାଣିପାରିବେ ନାହିଁ କି ଏଥିରୁ ଆପଣ ଲାଭବାନ ହେଇପାରିବେ ନାହିଁ। ଦେଖନ୍ତୁ, ଏଇ ସ୍କିମ୍ରେ କ'ଣ ନା ଆମ ଘରେ ଏଲ୍ଇଡି ବଲ୍ବ ଯୋଜନା। ଏଇ ଯୋଜନାକୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ସଚିବାଳୟରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିସାରିଛନ୍ତି। ଏହି ଯୋଜନାରେ ଆପଣଙ୍କୁ 9 ୱାଟ୍ର ଚାରି ପିସ୍ ଏଲ୍ଇଡି ବଲ୍ବ ମିଳିବ, ଯାହାକି ଆପଣଙ୍କୁ କ'ଣ, ଆପଣଙ୍କ ଇଲେକ୍ଟ୍ରିସିଟିକୁ କମ୍ କରିବ। ଆପଣଙ୍କ ଯେଉଁ ବିଲ୍ ଉଠେ, ବିଲ୍ଟି କମ୍ ଆସିବ। ଏହା ହେଉଛି କ'ଣ, ଗରିବ ଜାତୀୟ ଲୋକମାନଙ୍କ ପାଇଁ, ଯେଉଁମାନେ ପିଠା ଯୋଜନାରେ ସାମିଲ ହେଇଛନ୍ତି କିମ୍ବା ଯେଉଁମାନଙ୍କ ରାସନ କାର୍ଡ଼ରେ ଅଛନ୍ତି, ସେଇ ବି ଲୋକଙ୍କୁ ମିଳିବ। ହଁ, ଏଇ ଚାରୋଟି ବଲ୍ବ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ହିଁ ମିଳିବ, ଯେଉଁଥିପାଇଁ ଆପଣଙ୍କୁ 1 ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଇ ଯୋଜନାକୁ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ଲୋକମାନେ, ଗରିବ ଜାତିର ଲୋକମାନେ, ଯେଉଁମାନେ ଏଲ୍ଇଡି ବଲ୍ବ ବ୍ୟବହାର କରିପାରୁନାହାନ୍ତି, ଅଲଗା ବଲ୍ବ ଲଗାଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ବେଶୀ ବିଲ୍ ଉଠୁଛି, ସେଥିପାଇଁ ଏଲ୍ଇଡି ବଲ୍ବ କରାହେଉଛି, ଯାହାଦ୍ୱାରା ବିଲ୍ କମ୍ ଆସିବ ଏବଂ ସବୁ ଲୋକ ଉପକୃତ ହେଇପାରିବେ। ଏ ଚାରୋଟି ବଲ୍ବ ଆପଣଙ୍କୁ ଆପଣ ନିୟରେଷ୍ଟ ଆପଣଙ୍କର ପିଠା ଯୋଜନା କାର୍ଯ୍ୟକ୍ରମ ମିଳିବ। ଆପଣଙ୍କୁ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ପ୍ରମାଣ ଦେଇ ଆପଣଙ୍କୁ ସେଠୁ ବଲ୍ ଆଣିବାକୁ ପଡ଼ିବ। ଆପଣଙ୍କୁ ଏହା ଟୋଟାଲି ଫ୍ରି ଅଫ୍ କଷ୍ଟ ରହୁଛି। ହଁ, ଏଥିରେ ଆପଣଙ୍କର 95 ଲକ୍ଷ ଲୋକ ଉପକୃତ ହେବେ ବୋଲି ଯାହା ଆକଳନ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ ଜରିଆ ପରେ ଯାହା ସୂଚନା ମିଳିଛି। ଏଥିରେ ଆପଣଙ୍କୁ ଆଉ କ'ଣ ରହିବ ନା, ଦେଖନ୍ତୁ, ଏଥିରେ କ'ଣ ନା ଆପଣଙ୍କୁ ଯେଉଁ 95 ଲକ୍ଷ ଲୋକ ମିଳିବେ, ତ ପ୍ରଥମେ ଗୋଟେ ଚୟନ ପ୍ରକ୍ରିୟା କରାଯିବ କି କେଉଁ ଲୋକମାନେ ଆ ପାଇଁ ଏଲିଜିବିଲିଟି। ତ ସେଇଟା ହେଉଛି ଆପଣଙ୍କର ରାସନ କାର୍ଡ଼ ମାଧ୍ୟମରେ, ପିଠା ଯୋଜନା ମାଧ୍ୟମରେ ଆପଣ ଯେଉଁ ନାଁ ଏଣ୍ଟ୍ରି ହେଇଥିବ, ସେଇ ହିସାବରେ ଆପଣଙ୍କୁ ଚୁଜ୍ କରାଯିବ। ଏବଂ ତାପରେ ଆପଣଙ୍କର ଯେଉଁ ପ୍ରତି ମାସ ଯେଉଁ ପିଠା କାର୍ଯ୍ୟକ୍ରମ ହେବ ପଞ୍ଚାୟତରେ ଏକ ଦିନ, ସେଇଦିନ ଆପଣଙ୍କୁ ଆପଣଙ୍କ ଟୋଟାଲି ଆପଣଙ୍କ ଯେଉଁ ଯାହା ବି ଆପଣଙ୍କ ପାଇଁ ପ୍ରମାଣ ଅଛି, ଆପଣଙ୍କ ration card, electric bill, previous electric bill ନେବେ। ହଁ, ଆଉ ତାପରେ ଚାରୋଟି ଫ୍ରି ଏଲ୍ଇଡି ବଲ୍ବ ପାଇବେ, ଯାହାକି 9 ୱାଟ୍ର ରହୁଛି। ଭଲ ଫୋକସିଂ ବି ମଧ୍ୟ ଦେବ, ଭଲ ଆସିବ ଆଉ ଫ୍ରି କଷ୍ଟ ରହୁଛି, ଯଦି ଆପଣଙ୍କୁ ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମସ୍ତେ ବଲ୍ବକୁ ଆଣନ୍ତୁ, ନିଜ ଘରେ ବ୍ୟବହାର କରନ୍ତୁ ଏବଂ ଇଲେକ୍ଟ୍ରିସିଟି ବଞ୍ଚାନ୍ତୁ, କାହିଁକିନା ଇଲେକ୍ଟ୍ରିସିଟିର ଏବେ ଯେଉଁ ଟାଇପ୍ର ଅଭାବ ହେଲାଣି, ତ ଆପଣମାନଙ୍କୁ ବି ଇଲେକ୍ଟ୍ରିସିଟି ବଞ୍ଚିବାକୁ ପଡ଼ିବ। ସେଇଥିପାଇଁ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରିସିଟିକୁ ବଞ୍ଚିବା ପାଇଁ, ରିଷ୍ଟୋର କରିବା ପାଇଁ ଏ ଜିନିଷକୁ କରାଯାଇଛି। ସବୁ ଲୋକଙ୍କୁ ଅନୁରୋଧ କି ଠିକ୍ ସମୟରେ ଯାଇ ଆପଣଙ୍କ ବଲ୍ବକୁ କଲେକ୍ଟ କରିନେବେ ଏବଂ ସେଥିପାଇଁ ଆପଣଙ୍କୁ ନିୟରେଷ୍ଟ ଆପଣଙ୍କ ଯେଉଁ ୱାର୍ଡ଼ ମେମ୍ବର, ସରପଞ୍ଚ, ତାଙ୍କ ସହିତ କଣ୍ଟାକ୍ଟ କରିବେ କି କେବେ ମିଳିବ, କେଉଁଠି ମିଳିବ, ତା ପାଇଁ କ'ଣ କ'ଣ ଦରକାର, ସେଥିପାଇଁ ନିହାତି ଭାବେ ଦେବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ହଁ, ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ତା ସହିତ ସେୟାର କରି ଆପଣଙ୍କ ସାଙ୍ଗସାଥିଙ୍କୁ ଜଣାନ୍ତୁ। ହଁ, ଆପଣଙ୍କ ଘର ପାଖରେ ଯେଉଁମାନେ କି ଏଇ ଟାଇପ୍ର ଲୋକ, ତାଙ୍କୁ ମଧ୍ୟ ନିଶ୍ଚୟ ଜଣାନ୍ତୁ, କାହିଁକିନା ଏଇଟା ଗୋଟେ ଭଲ ଜିନିଷ, ତ ସେମାନେ ବି ଏଥିରୁ ବଞ୍ଚିତ ହେବା ଠିକ୍ ନୁହେଁ। ସେମାନଙ୍କୁ ମଧ୍ୟ କୁହନ୍ତୁ କି ଏମିତି ଗୋଟେ ଯୋଜନା ଆସିଛି, ସେମାନେ ମଧ୍ୟ ଯାହାର ଉପଯୋଗ କରିପାରିବେ। ଆଉ ରହୁଛି, ଆଜି ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଧନ୍ୟବାଦ।